ବାଟ ହୁଡ଼ିଛି ଯୋଜନା ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିଆ ମୁହାଁ ଗାଁରେ ପଡ଼ିନି ବିକାଶର ପାଦଚିହ୍ନ। ରାସ୍ତାଠାରୁ ଆରମ୍ଭ କରି ଆବାସ, ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ଗ୍ରାମବାସୀ ବଞ୍ଚିତ। ଏହି ଗାଁରେ ଶତାଧିକ ପରିବାର ବସବାସ କରୁଛନ୍ତି। ଦେଖନ୍ତୁ, କିଏ ପଲିଥିନ ତଳେ ରହିଛି ତ କିଏ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛି। ସରକାର ବହୁତ କିଛି ସବୁ ଇଏ ମାନେ ଆସୁଛି, ସୁବିଧା ଆସୁଛି, ହେଲେ ଲୋକମାନେ ପାଇପାରୁନାହାନ୍ତି କିଛି। ପ୍ରଥମ ସମସ୍ୟା ହେଲା ରାସ୍ତାଘାଟ, ଯିଏକି ରାସ୍ତା ବର୍ଷା ଦିନରେ ରାସ୍ତାରେ ଆମର ପୁରା ପାଣି ଜାମ୍ ହୋଇକି ଲୋକମାନେ ଚାଲିବା ପାଇଁ ଟିକେ ଅସୁବିଧା ହେଉଛି, ଯେଉଁଟାକି କଂକ୍ରିଟ୍ ହେବା କଥା ସେ ସମସ୍ୟାଟା ପାଇପାରୁନାହାନ୍ତି ଲୋକମାନେ। ଦ୍ୱିତୀୟ ହେଲା ଘର, ଯେ ସରକାର ତରଫରୁ ଯେ ଘର ଆସୁଛି ସେ ଘର ମାନେ ଗରିବ ଲୋକମାନେ ପାଇପାରୁନାହାନ୍ତି, ଯାହାଫଳରେ କି ବହୁତ ରହିବା ପାଇଁ ଅସୁବିଧା ହେଉଛି। ହଁ, ପିଇବା ପାଣି ବି କୂଅ ଖରାଦିନେ ଶୁଖିଯାଉଛି, ଖରାଦିନ କୂଅ ଫୁଅ କହିଦେଲେ ବଢ଼ିଆ ଥାନ୍ତା, ଯେଉଁଟାକି ଆମର କ'ଣ ଲାଗିଥାଏ ସେଟା ଗୋଟେ ସୋଲାର ପମ୍ପ, ସେ ବି ଅଚଳ ହେଇଯାଉଛି, ମରାମତି କରିପାରୁନାହାନ୍ତି। ଯୁଆଡ଼େ ପାଣି ଯିବା କଥା ସେ ଲାଇନ୍ରେ ବି ଆସୁନାହାନ୍ତି, ତା'ର ଲୋକ ସଂଖ୍ୟା ଏଠି ଗାଁରେ ବହୁତ ଅଛନ୍ତି। ଆମେ ତ ପଞ୍ଚାୟତ ବି ଯାଉଛୁ, ଦେଉଛୁ ଲେଖିକିରି, ଏ ଘର କେବେ ଆସିବ ନା? ହଁ ଆସିବ ଏଇ 2021 2022 ଏମିତି କହି କହିକା ତ 2022 ହେଇଗଲାନି। ଆମେ କହୁଛୁ ହଁ ଘର ଆସିବ ଆସିବ କହୁଛୁ, ସେଗା ବି ପ୍ରୋବ୍ଲେମ୍। ଆଉ ଏଇ ଯେ ଜବ୍ କାର୍ଡ଼ ଯେ ମିଳିଛି, ଆମେ ପଞ୍ଚାୟତ ଅଫିସ ଗଲେ ଆମର କାମ କାହିଁ ନା? ତୁମେ ଜାଣିନ କାମ କରି, ତୁମେ ଜାଣିନ ତୁମେ କାମ କରିପାରିବନି। ଗାଁର ଆଉ ଏକ ମୁଖ୍ୟ ସମସ୍ୟା ପାନୀୟ ଜଳ। ବସୁଧା ଯୋଜନାରେ ପାଣି ଟାଙ୍କି ଲାଗିଛି, ମାତ୍ର ସମ୍ପୂର୍ଣ୍ଣ ଗାଁକୁ ଯୋଗାଇ ପାରୁନି ପାଣି। କେବେ ଆସୁଛି ତ କେବେ ଆସୁନି, ଗାଁର ସବୁ ମୁଣ୍ଡରେ ପହଞ୍ଚୁନି ପାଣି। ଗାଁ ମୁଣ୍ଡରେ ଥିବା ନଳକୂପ ହିଁ ସାହ ଭରସା, ଏଥିରୁ ଗୋଳିଆ ପାଣି ବାହାରୁଥିଲେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ବାରମ୍ବାର ଦାବି ପରେ ବି ଦୂର ହେଉନି ଗାଁର ସମସ୍ୟା। ଗାଁରେ ବହୁତ ପ୍ରକାର ସମସ୍ୟା ଅଛି, ପିଇବା ପାଣି ନାହିଁ, ଗାଧୋଇବା ପାଇଁ ପୋଖରୀ ନାହିଁ କି ବନ୍ଧ ପୋଲ ଆମର ଏ ପାଖରେ ନାହିଁ, ଆଉ ରାସ୍ତା ବି ଏଇ ଦେଖୁଛନ୍ତି ତ ମାଟି ରାସ୍ତା, ବର୍ଷା ଦିନେ କାଦୁଅ ହୁଏ, ବର୍ଷା ପାଣି ଆସିକି ଆମ ଘର ସାମ୍ନାରେ ଜମା ହୁଏ। ଡ୍ରେନ୍ ବ୍ୟବସ୍ଥା ସେମିତି କିଛି ସୁବିଧା ବୋଲି କିଛି ନାହିଁ, ଘର ବି ଆମର 8 ନମ୍ବର ୱାର୍ଡ଼ରେ ଗୋଟେ ବି ପ୍ରାୟ ହେଇନି। ଶିକ୍ଷା ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ, ଏପରିକି ଜବ୍ କାର୍ଡ ଧାରୀଙ୍କୁ କାମ ଦେବାର ଯୋଜନା ରହିଥିଲେ ମଧ୍ୟ ତାହା ବି ମିଳୁନି। ସମସ୍ତ ପ୍ରକାରର ସରକାରୀ ସୁବିଧା ସୁଯୋଗରୁ ଗ୍ରାମବାସୀ ବଞ୍ଚିତ। କ'ଣ ହବ 100ରୁ ଉର୍ଦ୍ଧ୍ୱ ପରିବାରର ଭାଗ୍ୟ? କ'ଣ କାଗଜ କଲମରେ ସୀମିତ ରହିଯିବ ସରକାରୀ ଯୋଜନା? ସରକାର ଗଦା ଗଦା ମାଳମାଳ ଯୋଜନା ଆରମ୍ଭ କରିଥିବା ବେଳେ ଏ ଯୋଜନା କାହା ପାଇଁ, ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇ ରହିଛି। ମରୁଡ଼ା ନିର୍ବାଚନ ମଣ୍ଡଳୀ ଦାନ୍ତିଆ ମୁହାଁ ଗ୍ରାମରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।